ନମସ୍କାର ଆଜ୍ଞା। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚାଷ ବିଷୟରେ କହିବାକୁ ଯାଉଛି, ଯାହା ଏହି ପ୍ରଚଣ୍ଡ ଖରା ଦିନେ ଆପଣଙ୍କୁ ବହୁତ ଭଲ ଲାଭ ଦେବ। ଆଜିର ସମୟରେ ଯେତେବେଳେ ବାହାରେ ତାପମାତ୍ରା ବଢ଼ୁଛି, ସେତେବେଳେ ବଜାରରେ ଏହି ପରିବାର ଚାହିଦା ବି ବହୁତ ଅଧିକ ରହୁଛି। ମୁଁ କହୁଛି, ଆଜି ଆମେ ଜାଣିବା କିପରି କମ୍ ଖର୍ଚ୍ଚରେ ଜହ୍ନି ଚାଷ କରି ଭଲ ଲାଭ ପାଇପାରିବା। ବିହନ ଲଗାଇବା ଠାରୁ ଆରମ୍ଭ କରି ବଜାରରେ ବିକ୍ରି କରିବା ପର୍ଯ୍ୟନ୍ତ ସବୁକିଛି ଦେଖିବା। ଉପଯୁକ୍ତ ସମୟ ଓ ମାଟି ପ୍ରସ୍ତୁତି ଦୃଶ୍ୟ। ଜହ୍ନି ଚାଷ ପାଇଁ ବାଲିଆ ଦୋରସା ମାଟି ସବୁଠୁ ଭଲ। ପ୍ରଥମେ ଜମିକୁ ଦୁଇ ତେରିଅଡ଼ ହଳ କରି ଏଥିରେ ଭଲ ଭାବେ ଗୋବର ଖତ ମିଶାନ୍ତୁ। ଖରାଦିନ ପାଇଁ ଜାନୁଆରୀ 13 ଫେବୃଆରୀ ମାସ ଉପଯୁକ୍ତ। ଭଲ ଅମଳ ପାଇଁ ସବୁବେଳେ ଉନ୍ନତ କିସ୍ମର ହାଇବ୍ରିଡ୍ ବିହନ ବ୍ୟବହାର କରନ୍ତୁ। ମଞ୍ଜି ଲଗାଇବା ପୂର୍ବରୁ ତାକୁ ଶୋଧନ କରି ନିଅନ୍ତୁ। ଧାଡ଼ିକୁ ଧାଡ଼ି 6 ଫୁଟ ଏବଂ ଗଛକୁ ଗଛ 2 ଫୁଟ ଦୂରତା ରଖି ମଞ୍ଜି ଲଗାନ୍ତୁ। ଗଛ ବଢ଼ୁଥିବା ଦୃଶ୍ୟ ଏବଂ ମଞ୍ଚା ଟ୍ରେଲିସ୍ ତିଆରି। ସଣାବ ଜହ୍ନି ଗଟା ଜାତୀୟ ହୋଇଥିବାରୁ ଏହାକୁ ବାଉଁଶ ବା ଜାଲ ସାହାଯ୍ୟରେ ମଞ୍ଚା କରି ମଡ଼ାଇଲେ ଫଳ ସଫା ଏବଂ ସିଧା ରହେ। ସମୟ ସମୟରେ କୋଡ଼ାଖୋସା କରି ୟୁରିଆ ଓ ପଟାସ ସାର ପ୍ରୟୋଗ କରନ୍ତୁ। ପୋକ ଦାଉରୁ ରକ୍ଷା ପାଇବା ପାଇଁ ନିମ୍ବ ତେଲ ବା ସଠିକ୍ କୀଟନାଶକ ସ୍ପ୍ରେ କରନ୍ତୁ। ଅମଳ ଓ ବିକ୍ରି ଦୃଶ୍ୟ। ଜହ୍ନି ତୋଳିବା ଏବଂ ବ୍ୟାଗରେ ଭର୍ତ୍ତି କରିବା। ସଣାପ ଲଗାଇବାର 50ରୁ 66 ଦିନ ପରେ ଜହ୍ନି ଅମଳକ୍ଷମ ହୋଇଥାଏ। ଅଧିକ ପାକଳ ହେବା ପୂର୍ବରୁ ଏହାକୁ ତୋଳି ବଜାରକୁ ପଠାନ୍ତୁ। ଯଦି ଆପଣ ସଠିକ୍ ପରିଚାଳନା କରିବେ, ତେବେ ଏଥିରୁ ବହୁତ ଭଲ ରୋଜଗାର କରିପାରିବେ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଜହ୍ନି ଚାଷ ସମ୍ପର୍କିତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ସୂଚନା ଉପକାରୀ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଚାଷୀ ଭାଇମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଚାଷ ଶିଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।